ଅଗନା ଅଗନି ବନସ୍ତରେ ଥିଲା ଏକ ବହୁତ ବଡ଼ ଗଛ। ସେ ଗଛରେ ରହୁଥିଲା କାଉଟିଏ। କାଉଟି ବହୁତ ସାହାଯ୍ୟକାରୀ ଥିଲା। ଦିନେ ସେ ଗଛରେ ରହିବା ପାଇଁ ଦୁଇଟି ମାଙ୍କଡ଼ ଆସି ପହଞ୍ଚିଲେ। ବାଃ, ବଢିଆ ଗଛଟେ ହେଇଛି ତ। ହଁ, ଏଠି ସବୁ ସୁବିଧା ବି ଅଛି। ପାଣି ପିଇବା ପାଇଁ ଆମକୁ ବେଶୀ ଦୂରକୁ ବି ଯିବାକୁ ପଡିବନି। ତାହେଲେ ଆଜିଠୁ ଆମେ ଏଇଠି ରହିବା। ହଁ, ଏଇଠି ରହିବା। ତୋ ସାଙ୍ଗରେ କିଏ ସାଙ୍ଗ ହବ? ତୁ ତ ଚଢେଇଟା। ବେଶୀ ଗପ ନା କାଉ, ପାଟି ଚୁପ୍ କରିଲ। ତୋ ସହ ଅଯଥା କଥା ଗପି ଆମ ମୁଣ୍ଡ ଖରାପ କରିବାର ନାହିଁ। ୟା ଭିତରେ ଅନେକ ଦିନ ବିତିଗଲା। ଶୀତ ଋତୁ ଆସିଲା। ସେ ବର୍ଷ ବହୁତ ଜୋରରେ ଶୀତ ପଡ଼ିଲା। କାଉର ଯେହେତୁ ବସା ଥିଲା, ସେ ବସାରେ ରହିଯାଉଥିଲା। କିନ୍ତୁ ମାଙ୍କଡ଼ ଦିଟାଙ୍କର ତ ବସା ନଥିଲା, ତେଣୁ ସେ ଶୀତରେ ଥରୁଥିଲେ। କଣ କରିବା ଭାଇ, ଯଦି ଏମିତି ଆଉ ମାସେ କିମ୍ବା 15 ଦିନ ଥଣ୍ଡା ପଡେ ନା, ତାହେଲେ ତ ଆମେ ମରିଯିବା। ଆରେ ଦିନରେ ତ ଯାହା ଯେମିତି ଚଳି ଯାଉଛି, କିନ୍ତୁ ସନ୍ଧ୍ୟା ହେଲା ମାନେ ଆଉ ରହି ହଉନି। ହଁ ପା, ରାତି ଯେମିତି ବଢୁଛି ଥଣ୍ଡା ବି ସେମିତି ବଢୁଛି। କେମିତି ରହିବା କହିଲୁ? ମୋ କଥା ମାନ, ତମେ ମାନେ ରହିବା ପାଇଁ ବସା ତିଆରି କର। ୟା ପରେ ଯଦି ଶୀତ ଆଉ ବଢେ, ତାହେଲେ ତମେ ମାନେ ହଇରାଣ ହବ। ତୁ ଚୁପ୍ କର। ତତେ ଆମେ କିଛି ପଚାରିଛୁ? ସବୁବେଳେ ଉପରେ ପଡି ରାଉ ରାଉ ହଉଛି। ୟା ବସାଟା ଭାଙ୍ଗିଦେଲେ କାମ ସାରନ୍ତା। ଯେତିକି କଥା ଗପୁଛି ନା, ସବୁ ବନ୍ଦ ହେଇଯାନ୍ତା। ଦେଖିବୁ ଦେଖିବୁ ଏବେ ଭାଙ୍ଗିବୁ ତ ବସା। ଏମିତି ଗୋଟେ କହୁ କହୁ କହିଦେଲି। ଦୟାକରି ମୋ କଥା ଧରନି, ମୋ ବସା ଭାଙ୍ଗନି। ହଉ ହେଲା ହେଲା, ଏଥର ନ ପଚାରିବା ଯାଏ କିଛି ବି କହିବୁନି। କିଛି କହିବୁନି ମାନେ କିଛି କହିବୁନି। ଏକଦମ ଚୁପ୍ ହେଲା। ସେଠୁ କିଛି କହିବିନି। ଦିନ ଯାଇ ସନ୍ଧ୍ୟା ହେଲା। ମାଙ୍କଡ଼ ଦୁଇ ଜଣ ଗଛ ପାଖକୁ ଫେରିଲେ। ହେଲେ ଶୀତ ସମ୍ଭାଳି ପାରିଲେନି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଲଗେଇବାକୁ ଚେଷ୍ଟା କଲେ। ଆଚ୍ଛା, ଗୋଟେ କାମ କଲେ ହୁଅନ୍ତାନି? କଣ କହୁନୁ? ଶୀତରୁ ରକ୍ଷା ପାଇବା ପାଇଁ ଯେତିକି ପତ୍ର ଏଠି ପଡିଛି, ସେଥିରେ ନିଆଁ ଲଗେଇଲେ ହୁଅନ୍ତାନି? ହଁ, ବଢିଆ କଥାଟେ କହିଛୁ। ତୋ ବୁଦ୍ଧି ମନ୍ଦ ନୁହଁ। ହେଲେ ହେଲେ ପୁଣି କଣ? ହେଲେ ନିଆଁ କୋଉଠୁ ଆଣିବା? ହଁ, ସତରେ ତ ୟାରିଠୁ ନିଆଁ ମିଳିବ। ଚାଲ ତାକୁ ଧରିବା। ଆରେ ଭାଇ, କି କଥା କହୁଛ? ସେଇଟା ଜୁଳୁଜୁଳିଆ ପୋକ, ତାଠୁ କଣ ନିଆଁ ମିଳିବ? ତତେ କହିଥିଲି ନା ଚୁପ୍ ରହିବା ପାଇଁ। ଚୁପ୍ ରହ। ଓହୋ, ଏ ନିଆଁକୁ ତ ଧରି ହେଲାନି। ଏବେ କେମିତି ଶୀତରୁ ରକ୍ଷା ପାଇବା? ମୁଁ ତ ସେଇ କଥା ଭାବୁଛି ଯେ କେମିତି ଶୀତରୁ ରକ୍ଷା ପାଇବା। ସାନ କୁହ ମାନ, ପଥର ଦେହରେ ପଥର,
ନହେଲେ କାଠ ଦେହରେ କାଠକୁ ଘଷି ଦିଅ, ଦେଖିବ ନିଆଁ ମିଳିଯିବ। ଏ କାଠକୁ କାଠରେ ଘଷିବିନି, କାଠକୁ ତୋ ଦେହରେ ଘଷିବି। ରହ, ବାରମ୍ବାର ମନା କରୁଛି, ମଝିରେ କଥା କହନି। ହେଲେ ଇଏ ତ ଚୁପ୍ ହଉନାହିଁ। ଆଜି ୟାକୁ ସବୁଦିନ ପାଇଁ ଚୁପ୍ କରିଦେବାକୁ ପଡିବ। ମୁଁ କଣ କଲି? ମୁଁ ତ ତମ ଭଲ ପାଇଁ କହୁଛି। ଜୁଳୁ ଜୁଳୁ ଏଠୁ ନିଆଁ ମିଳିବନି। କାଠକୁ କାଠରେ ଘଷିଲେ ନିଆଁ ମିଳିବ। ଦେଖିବୁ ଏବେ